Hello all dear my friends, Odisha news ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି ବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇଭଳି ଲାଟେଷ୍ଟ ଅପଡ଼େଟ୍ ଆପଣ ସର୍ବପ୍ରଥମେ ପାଇପାରିବେ। ତା ସହିତ ଯଦି ବେଲ୍ ଆଇକନ୍କୁ ଦବାଇ ନାହାନ୍ତି, ତାହେଲେ ବେଲ୍ ଆଇକନ୍କୁ ପ୍ରେସ୍ କରିକି ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ତା ସହିତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିଦେବେ ଆଉ ସାଙ୍ଗ ପିଲାମାନଙ୍କ ସହିତ ସେୟାର କରିବାକୁ ଭୁଲିବେ ନାହିଁ। ଅଧିକରୁ ଅଧିକ ମାତ୍ରାରେ ସେୟାର କରିବେ। ଦେଖନ୍ତୁ, ବର୍ତ୍ତମାନ ଯଦି କହିବା, ମୌସୁମୀର ଗତି ଆକଳନ କରିପାରୁନି ଆଇଏମ୍ଡି। ଆହୁରି 3 ଦିନ ଗୁଳୁଗୁଳି ରହିବ। ଏଇ ଯେଉଁ 3 ଦିନ ଗୁଳୁଗୁଳି ରହିବ, ଆପଣ ଏବେ ବି ଫିଲ୍ କରୁଥିବେ ବା ଅନୁଭବ କରିପାରୁଥିବେ କି ବର୍ତ୍ତମାନ ଓଡ଼ିଶାରେ କେତେ ମାତ୍ରାରେ ଗରମ ହେଉଛି, ତା ସହିତ ଗୁଳୁଗୁଳି ହେଉଛି। ଟିକେ ବି ପବନ ବାଜୁନାହିଁ ଦେହକୁ। ଦେହରେ ଏତେ ମାତ୍ରାରେ ଝାଳ ବାହାରୁଛି ଯେ ଗୋଟେ ଜାଗାରେ ଯଦି ଆପଣ ବସିବେ, ବସି ବି ପାରିବେ ନାହିଁ। ୟାରି ଭିତରେ ଯଦି ପ୍ରତ୍ୟେକ ନାଗରିକ, ତା ସହିତ ଯେଉଁ ଅଭିଭାବକ ରହିଲେ, ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ରହିଲେ, ଓଷ୍ଟାର ଯେଉଁ ପ୍ରେସିଡେଣ୍ଟ ରହିଲେ, ସମସ୍ତେ ଦାବି କରୁଛନ୍ତି କି ଜୁଲାଇ ପର୍ଯ୍ୟନ୍ତ ଗ୍ରୀଷ୍ମ ଛୁଟିକୁ ବୃଦ୍ଧି କରାଯାଉ। ବର୍ତ୍ତମାନ ଓଡ଼ିଶାରେ ଅସହ୍ୟ ତାତି ଆଉ ଗୁଳୁଗୁଳି ବର୍ତ୍ତମାନ ଚାଲୁଛି। ଆଜିର ପେପର ଆର୍ଟିକଲ ମୁଁ ଆପଣଙ୍କୁ ଦେଖେଇବି। ଇଏ ରହୁଛି ମୌସୁମୀର ଗତି କଳିପାରୁନି ଆଇଏମ୍ଡି, ଆହୁରି 3 ଦିନ ଗୁଳୁଗୁଳି। 17କୁ ଥିଲା ବର୍ଷା ଆକଳନ, ଏବେ 20କୁ ଘୁଞ୍ଚିଲା। ଦେଖନ୍ତୁ, ମୌସୁମୀ ଆସ୍ତେ ଆସ୍ତେ ଘୁଞ୍ଚି ଘୁଞ୍ଚି ଯାଉଛି। ମୌସୁମୀ ଯେଉଁ କୁହାହେଉଥିଲା 10 ତାରିଖ ଦିନ ଆସିବ ବୋଲିକି, 10 ତାରିଖରୁ 16 ତାରିଖ ହେଲା, 16ରୁ 17 ତାରିଖ ହେଲା, ଏବେ 20କୁ କୁହାହେଇଛି। 20ରେ ଆସିବ କି ନାହିଁ ଠିକ୍ ନାହିଁ। ଆପଣ ଜାଣିଥିବେ, ବାହାର ରାଜ୍ୟ କଥା ଯଦି କହିବା, ଉତ୍ତରପ୍ରଦେଶ କଥା କୁହନ୍ତୁ, କେରଳ, ଆପଣଙ୍କର ଅଲଗା ଅଲଗା ଯେଉଁ ଷ୍ଟେଟ୍ କଥା କୁହନ୍ତୁ, ସମସ୍ତଙ୍କର 27 ତାରିଖ, ଜୁନ୍ 27 ତାରିଖ ଦିନ ସ୍କୁଲ ଖୋଲିବାକୁ ଯାଉଛି। ଯଦି 27ରେ ସେମାନଙ୍କର ପାଣିପାଗ ଠିକ୍ ନ ରୁହେ, ତାହେଲେ ଜୁଲାଇ 1 ତାରିଖରେ ସେମାନେ ସ୍କୁଲ ଖୋଲିବାକୁ ବାଧ୍ୟ ହେବେ। କିନ୍ତୁ ଓଡ଼ିଶା ସରକାର ଯେଉଁଠି ଦେଖିବା, ଓଡ଼ିଶାରେ ବର୍ତ୍ତମାନ ଯେଉଁ ଡେଟ୍ ଦିଆହେଇଛି ଆପଣଙ୍କର, ସେଇ ଡେଟ୍ରେ ହିଁ ଖୋଲିବା ଲାଗି ବହୁତ ଚେଷ୍ଟା ଚାଲିଛି। ଏଠି ଆପଣ ଦେଖିପାରୁଥିବେ, ରାଜ୍ୟରେ କେବେ ମୌସୁମୀ ବର୍ଷା ହେବ ଓ ତାତି ଗୁଳୁଗୁଳିରୁ ମୁକ୍ତି ମିଳିବ, ତାହା ସ୍ପଷ୍ଟ ଏଯାଏଁ ହୋଇପାରୁନି। କେବେ ବର୍ଷା ହେବ, ସେ ସମ୍ପର୍କରେ ଜାଣିବା ପାଇଁ ଲୋକେ ପ୍ରତିଦିନ ଆଇଏମ୍ଡି ବୁଲେଟିନ୍କୁ ଚାତକ ଭଳି ଚାହିଁ ବସିଛନ୍ତି। ଭୁବନେଶ୍ୱରର ଯେଉଁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ମଧ୍ୟ ଲୋକଙ୍କୁ ଆଶ୍ୱସ୍ତି କଲା ଭଳି ବର୍ଷାର ପୂର୍ବାନୁମାନ କରୁଛି। ହେଲେ ବର୍ଷା ହେବା ନେଇ ପୂର୍ବାନୁମାନ କରାଯାଇଥିବା ତାରିଖ ପହଞ୍ଚିବା ବେଳକୁ ବର୍ଷାର ଦେଖା ଦର୍ଶନ ମିଳୁନି। ବର୍ଷା କୁଆଡ଼େ ହଜିଯାଇଛି। ଅନ୍ୟପକ୍ଷରେ ପାଣିପାଗ କେନ୍ଦ୍ର ଏକ ନୂଆ ତାରିଖ ବର୍ଷା ସମ୍ଭାବନା ଆନୁମାନିକ କରୁଛି। ପାଣିପାଗ କେନ୍ଦ୍ର ତିନିଥର ଆନୁମାନିକ କଲାଣି, କିନ୍ତୁ ତିନିଥର ଯାକ କୌଣସି ବି ସତ୍ୟ ସତ୍ୟ ମିଳୁନି, ସବୁ ଫଲ୍ସରେ ଯାଉଛି। ଗତ 5 ଦିନ ତଳୁ ରାଜ୍ୟରେ 17 ତାରିଖରେ ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ଆରମ୍ଭ ହେବା ନେଇ ପାଣିପାଗ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଥିଲା। ଖୋଦ୍ ପାଣିପାଗ କେନ୍ଦ୍ରର ନିର୍ଦ୍ଦେଶକ ଯେଉଁ ମନୋରମା ମହାନ୍ତି ଅଛନ୍ତି, ସେ ଗଣମାଧ୍ୟମ ସାମ୍ନାରେ ଉଲ୍ଲେଖ କରିଥିଲେ। 17 ତାରିଖରୁ ସାମାନ୍ୟ ଆଶ୍ୱସ୍ତି ଅପେକ୍ଷାରେ ରହିଥିଲେ। ମାତ୍ର ପାଣିପାଗ କେନ୍ଦ୍ର ଏବେ 17 ତାରିଖରେ କୌଣସି ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା ନଥିବା ଆକଳନ କରୁଛି। ରବିବାର ସନ୍ଧ୍ୟାରେ ଜାରି ବୁଲେଟିନ୍ ଅନୁଯାୟୀ ଆସନ୍ତା 3 ଦିନ ଅର୍ଥାତ୍ 19 ତାରିଖ ପର୍ଯ୍ୟନ୍ତ ରାଜ୍ୟର ସ୍ଥାନରେ ପ୍ରବଳ ଗୁଳୁଗୁଳି ହେବ। ଯଦିଓ ଏଇ 3 ଦିନ ମଧ୍ୟରେ କିଛି କିଛି ସ୍ଥାନରେ କାଳବୈଶାଖୀ ବିଜୁଳି ଘଡ଼ଘଡ଼ି ସର। ଦେଖନ୍ତୁ, ତା ସହିତ ଏଇଟା ସବୁଠାରୁ ହାଇଲାଇଟେଡ୍ ନ୍ୟୁଜ୍ କି ସରିଲା ଖରା ଛୁଟି, ମଙ୍ଗଳବାର ବାଜିବ ସ୍କୁଲ ଘଣ୍ଟି। ଆସନ୍ତାକାଲି ସ୍କୁଲ ଖୋଲିବାକୁ ଯାଉଛି। କିନ୍ତୁ ଯେଉଁଠି ଦେଖିବା, ଓଷ୍ଟା ତରଫରୁ ଯେଉଁ ସରକାରଙ୍କ ପାଖରେ ଯେଉଁ ନିବେଦନ କରାହେଇଛି, ଯଦି ଶୁଣାଣି କରାଯାଏ, ନିହାତି ଭାବରେ ଆଜି ଉପରବେଳା ଆପଣ ଦେଖିବେ, ଉପରବେଳା ସ୍କୁଲ ଛୁଟି ଘୁଞ୍ଚି ପାରେ, ଘୁଞ୍ଚି ପାରିବ ବୋଲିକି ବହୁତ ପସିବିଲିଟି ଅଛି। ଯଦି ଆପଣଙ୍କୁ ମୁଁ ଦେଖେଇବି, ଏ ଯେଉଁ ଆସନ୍ତାକାଲି ଯେଉଁ ସ୍କୁଲ ଖୋଲିବ ବୋଲିକି କୁହାଯାଉଛି, ଖରାରେ ସିଝିବେ ପିଲା। ଆପଣ ଜାଣିଥିବେ, 10ଟା, ବର୍ତ୍ତମାନ 9ଟା ହେଇଛି, କେତେ ମାତ୍ରାରେ ଖରା ହେଉଛି। 10ଟା ବେଳକୁ ଖରା କେତେ ଜୋରସୋର ହେଇଥିବ। 10ଟାରେ ଯିଏ ବି ଘରୁ ବାହାରିବ, ସେ ସ୍କୁଲରେ ପହଞ୍ଚି ପାରିବ ତ? ସିଏ ଗୋଟିଏ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ସକାଳୁଆ ସ୍କୁଲ କରିବାକୁ ବିଭିନ୍ନ ମହଲରୁ ଦାବି ଦାବି ଯଦି ବର୍ତ୍ତମାନ ମୌସୁମୀ ଆସିନି, ତେଣୁକରି ନିହାତି ଭାବରେ ସକାଳୁଆ ସ୍କୁଲ କଲେ ବହୁତ ଭଲ ହେବ। ଯେପରି ସମର ଭ୍ୟାକେସନ୍ ପୂର୍ବରୁ ଯେମିତି ସକାଳୁଆ ସ୍କୁଲ ଚାଲୁଥିଲା, ସେମିତି ସ୍କୁଲ ଚାଲିଲେ ଠିକ୍ ହେବ। କାରଣ ବର୍ତ୍ତମାନ ଖରା ପ୍ରବଳ ହେଉଛି। ଜୁନ୍ 1, ଆପଣଙ୍କର ଜୁନ୍ 1 ତାରିଖରେ ଯେଉଁ 10ଟାରୁ 4ଟା ଯାଏଁ ସ୍କୁଲ କରିବା ଉଚିତ କିମ୍ବା ଜୁଲାଇ, ଆପଣ ସରି, ଜୁଲାଇ 1 ତାରିଖରୁ 10ଟାରୁ 4ଟା ସ୍କୁଲ କରିବା ଉଚିତ। କିନ୍ତୁ ରଜ ଛୁଟି ପରେ ଯେଉଁ 15, 12 ଦିନ କି 13 ଦିନ ରହୁଛି, ନିହାତି ଭାବରେ ସକାଳୁଆ ସ୍କୁଲ କରିବାଟା ଠିକ୍। ଅସହ୍ୟ ଗରମ ଗୁଳୁଗୁଳି ହନ୍ତସନ୍ତ ହେଉଛନ୍ତି ଲୋକ। ହେଲେ ଗ୍ରୀଷ୍ମ ଛୁଟି ସରିବା ପରେ ମଙ୍ଗଳବାର ଖୋଲିବ ସ୍କୁଲ। ବିଗତ ବର୍ଷ ତୁଳନାରେ ଓଡ଼ିଶାରେ ଚଳିତ ବର୍ଷ ପ୍ରଚଣ୍ଡ ରୌଦ୍ରତାପ, ଗୁଳୁଗୁଳି ବୃଦ୍ଧି ପାଇଛି। ଆପଣ ଜାଣିଥିବେ, ଗତ ବର୍ଷ ଅପେକ୍ଷା ଏ ବର୍ଷ ଅସହ୍ୟ ତାତି ବର୍ତ୍ତମାନ ଚାଲିଛି, ଯାହାକି ଏବେ ବି ମୌସୁମୀ ଆସିନି। ଗତ ଗତ ବର୍ଷ ଯଦି ଦେଖିବେ, ଗତ ବର୍ଷ ମୌସୁମୀ ପାଖାପାଖି କିଛି କିଛି ଆସିଥିଲା। ବର୍ତ୍ତମାନ ଯେଉଁ ଦେଖିବେ, ସମସ୍ତ ସ୍କୁଲ ଦିନ 10ଟାରୁ 4ଟା ହୋଇଥିବା ବେଳେ ପିଲାମାନେ ଘରକୁ ଚାଲି ଚାଲି ଓ ସାଇକେଲରେ ଟାଣ ଖରାରେ ସ୍କୁଲ ଯିବେ। କିନ୍ତୁ ଯେଉଁ ସରକାରୀ କାର୍ଯ୍ୟାଳୟରେ ବ୍ୟାଙ୍କ, ପୋଷ୍ଟ ଅଫିସ ଆଦି ଦିନବେଳା ଖୋଲୁଛି, ସେଠାରେ କୁଲର, ଏସି, ଥଣ୍ଡା ପିଇବା ପାଣି ସବୁ ଉପଲବ୍ଧି ଅଛି। କିନ୍ତୁ ବହୁତ ସ୍କୁଲରେ ସେପରି ନାହିଁ। ଆଉ ଏପଟେ ପାଣିପାଗ ବିଭାଗ ପୂର୍ବାନୁମାନ କରୁଛି, ଆହୁରି 3 ଦିନ ଅସହ୍ୟ ଗରମ ହେବ। ତେଣୁକରି ଆଜି ଉପରବେଳାକୁ ଆପଣ ଅପେକ୍ଷା କରନ୍ତୁ। ଏଠି ବି ଆଜିର ନ୍ୟୁଜ୍ରେ ଦେଖିଥିବେ, ଉପକୂଳବର୍ତ୍ତୀ ଜିଲ୍ଲା ଗୁଡ଼ିକରେ ଅଧିକ ଗୁଳୁଗୁଳି ହୋଇପାରେ। ତା ସହିତ ରାଜ୍ୟରେ ଆହୁରି 2 ଦିନ ଜାରି ରହିବ ଗୁଳୁଗୁଳି। ତେଣୁକରି ନିହାତି ଭାବରେ ଆଜି ଉପରବେଳାକୁ ଅପେକ୍ଷା କରନ୍ତୁ। ଯଦି ଉପରବେଳା ଡେଟ୍ ପାଖାପାଖି ଘୁଞ୍ଚି ଯାଇପାରେ, ଯଦି ଘୁଞ୍ଚିବ ନିହାତି ସକାଳୁଆ ହେବ, ନହେଲେ ଜୁଲାଇ 1 ତାରିଖରେ ସ୍କୁଲ ଖୋଲିବ ବୋଲିକି। ଏତିକି ଥିଲା ଇନଫର୍ମେସନ୍। Thank you.